ପାଖରେ ସେତିକି ସମ୍ବଳତା ନାହିଁ ଯେ ମୁଁ ପଇସା ଖର୍ଚ୍ଚ କରିକି ମୋ ହାତ ଭଲ କରିପାରିବି, କି ମୋ ଫ୍ୟାମିଲିର ବି ନାହିଁ, କି ମୋ ରିଲେଟିଭ୍ ମାନଙ୍କର ବି ନାହିଁ। ମୋତେ ଏତିକି ଦୟା କରନ୍ତୁ, ମୋତେ ଏତିକି ସାହାଯ୍ୟ କରନ୍ତୁ, ମୁଁ ମୋ ହାତ ଫେରି ପାଇବି। କାନ୍ଦି କାନ୍ଦି ନିଜର ଯନ୍ତ୍ରଣା କଥା କହୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ବାଲିପଡ଼ା ଗ୍ରାମର କୁନି ପଣ୍ଡା। ବୟସ 27 ବର୍ଷ, ହାତରେ ବୋନ୍ ଟ୍ୟୁମର ହୋଇଛି, କିନ୍ତୁ ଅର୍ଥ ଅଭାବରୁ କୁନିଙ୍କ ଚିକିତ୍ସା ହୋଇପାରୁନାହିଁ। ସେପଟେ କୁନିଙ୍କ ପରିବାର କହିଲେ ବିଧବା ମା ଏବଂ ସାନ ଭାଇ। ପିଲାଟି ଦିନରୁ ବାପାଙ୍କୁ ହରାଇଥିବା କୁନି ଏବେ ଅସହାୟ, ଦୀର୍ଘ 7 ମାସ ହେବ ଏମିତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାଖରେ ଯାହା ପୁଞ୍ଜି ଥିଲା ଔଷଧରେ ଖର୍ଚ୍ଚ ହୋଇଗଲାଣି, ଆଗକୁ ଔଷଧ କିଣିବାକୁ ବି ଟଙ୍କା ନାହିଁ, ନା ପାଖରେ ପଇସାଟିଏ ଅଛି, ନା କେହି ସାହାଯ୍ୟ କରିବାକୁ ଅଛନ୍ତି। ଏଇଟା ବୋନ୍ ଟ୍ୟୁମର ହେଇଛି ଆଜ୍ଞା, ମୋ ପାଖରେ ସେତିକି ସମ୍ବଳତା ନାହିଁ ଯେ ମୁଁ ପଇସା ଖର୍ଚ୍ଚ କରିକି ମୋ ହାତ ଭଲ କରିପାରିବି, କି ମୋ ଫ୍ୟାମିଲିର ବି ନାହିଁ, କି ମୋ ରିଲେଟିଭ୍ ମାନଙ୍କର ବି ନାହିଁ। ମୋତେ ଏତିକି ଦୟା କରନ୍ତୁ, ମୋତେ ଏତିକି ସାହାଯ୍ୟ କରନ୍ତୁ, ମୁଁ ମୋ ହାତ ଫେରି ପାଇବି। ଆପଣମାନେ ଯଦି ସାହାଯ୍ୟ ନ କରିବେ ମୁଁ ମୋ ଜୀବନ ହରାଇଦେବି, ମୋ ହାତ ପଳେଇବ। ଡକ୍ଟର ଯେଉଁ ଡକ୍ଟରଙ୍କୁ ଦେଖିଲି ସେ କହିଲେ 1.5 ଲକ୍ଷରୁ ଖର୍ଚ୍ଚ ହେବ, ପଇସା ଖର୍ଚ୍ଚ କଲେ ତୁମେ ତୁମ ହାତ ଫେରି ପାଇବ, ନହେଲେ ହାତ କାଟିଦେବା ପାଇଁ କହିଛନ୍ତି। ଆପଣଙ୍କର ମୋର ଏତିକି ଅନୁରୋଧ, ମୋ ହାତ ଫେରାଇ ଦିଅନ୍ତୁ ମୋତେ ସାହାଯ୍ୟ କରିକି। ତେବେ ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି କୁନି, ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଯଦି ଅନ୍ୟ କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି ତେବେ କୁନି ଏହି ଯନ୍ତ୍ରଣାରୁ ମୁକୁଳି ପାରନ୍ତେ। ପୁରୀ ଜିଲ୍ଲା ଚନ୍ଦନପୁରରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।